ବାସର ରାତି କଥା। ଆଜି ବାସର ରାତି ସିଆ ଏବଂ ଅଖିଲଙ୍କର। ସିଆ ନବବଧୂ ବେଶରେ ସଜ ହୋଇ ବସିଛନ୍ତି ତାଙ୍କ ସ୍ୱାମୀ ଅଖିଲଙ୍କ ଅପେକ୍ଷାରେ। ମନେ ମନେ ନାନା ପ୍ରକାର ଭାବନା ଉଙ୍କି ମାରୁଛି। କିଛି ଦିନର କଥାବାର୍ତ୍ତା ପରେ ଦୁଇ ଅଜଣା ହୋଇଛନ୍ତି ବିବାହ ବନ୍ଧନରେ ଏକ। ତାଙ୍କ ମିଳନ ରାତି ବାସର ରାତି। ସାଙ୍ଗମାନଙ୍କଠାରୁ ଶୁଣୁଛନ୍ତି ବାସର ରାତିରେ କ'ଣ ସବୁ ହୁଏ, କେମିତି ସ୍ୱାମୀ ସ୍ତ୍ରୀର ମିଳନ ହୁଏ, ସେ ପ୍ରଥମ ଛୁଆଁ, ପ୍ରଥମ ଚୁମ୍ବନ, ସେ ବିଷୟରେ ଭାବି ତାଙ୍କର ଲୋମ ଟାଙ୍କୁରି ଉଠୁଛି। ଅପେକ୍ଷା କେବଳ ତାଙ୍କ ଜୀବନସାଥୀ ଅଖିଳଙ୍କ ଆସିବାକୁ। ହେଲେ ଅଖିଳ ଏବେ ଯାଇ କୁଆଡ଼େ ଗଲେ ଆସିନାହାନ୍ତି। ପୁଣି ବିବାହ ସମୟରେ ତାଙ୍କ ମୁହଁ ବି ଶୁଖି ଯାଇଥିଲା। କ'ଣ ସେ ବିବାହରେ ଖୁସି ନାହାନ୍ତି? ଏମିତି କଥା ସିଆଙ୍କ ମନରେ ଆସୁଥାଏ। ପୁଣି ସିଆ ବସୁ ବସୁ ଅତୀତର ଭାବନାରେ ବୁଡ଼ି ଯାଇଛନ୍ତି ଯେ 4 ମାସ ତଳେ ହରିଆ ନାମକ ମଧ୍ୟସ୍ଥ ଅଖିଲଙ୍କ ବାହାଘର ପ୍ରସ୍ତାବ ସିଆଙ୍କ ଘରକୁ ଆଣିଥିଲେ। ସିଆର ବାପା ଜଣେ ଗରିବ ଚାଷୀ ଆଉ ଅଖିଲଙ୍କ ବାପା ଜଣେ ଜମିଦାର। କିନ୍ତୁ କେମିତି କେଜାଣି ଏ ବାହାଘର ପାଇଁ ଅଖିଲଙ୍କ ପରିବାର ରାଜି ହୋଇଗଲେ। ବୋଧେ ସିଆ ଉଚ୍ଚଶିକ୍ଷିତ ଝିଅ, ସେଥିପାଇଁ ପ୍ରସ୍ତାବ ପଡ଼ିଲା। ପରେ ସିଆ ବାହାଘର ଆଗରୁ ଅଖିଲଙ୍କୁ ଥରେ ଦେଖିଥିଲେ, କିନ୍ତୁ ଅଖିଲଙ୍କ ସହ ଫୋନରେ ମାସେ ହେବ କଥା ହୋଇଥିଲେ। ସିଆଙ୍କୁ ଅଖିଲ ବହୁତ ଭଲ ଲାଗିଛନ୍ତି। ତାଙ୍କର ନମ୍ରତା, ଧନୀ ଘର ହୋଇ ମଧ୍ୟ ତାଙ୍କ ମନରେ ଗର୍ବ ନାହିଁ। ସରଳ ନିଷ୍କପଟ ମନର ବ୍ୟକ୍ତିଙ୍କୁ ପାଇ ସିଆ ତାଙ୍କୁ ନିଜ ମନର ଦେବତା ଭାବି ନେଇଛନ୍ତି। ସିଆଙ୍କୁ ସବୁବେଳେ ଲାଗୁଥିଲା ଯେମିତି ଅଖିଲ ତାଙ୍କୁ କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ କହିପାରୁନାହାନ୍ତି। ପୁଣି ବାହାଘର ଦିନ ସକାଳୁ ଅଖିଲ ଗୋଟିଏ ଚିଠି ଲେଖି ସିଆଙ୍କ ପାଖକୁ ପଠାଇଛନ୍ତି। ହେଲେ ବାହାଘର ବ୍ୟସ୍ତରେ ସେ ପଢ଼ିପାରି ନାହାନ୍ତି। ବାସର ରାତିର ଅପେକ୍ଷାରେ ସିଆ। ନିଜ ମନର ଦେବତା ଅଖିଲଙ୍କ ସହ ସବୁଦିନ ପାଇଁ ମିଳନ ହେବ। ଅଖିଲ ଆସିନାହାନ୍ତି। ହଠାତ୍ ଚିଠି କଥା ମନେ ପଡ଼ିବାରୁ ସିଆ ଚିଠିଟି କାଢ଼ିଛନ୍ତି ପଢ଼ିବା ପାଇଁ। ସେହି ସମୟରେ ଅଖିଲ କୋଠରୀ ଭିତରକୁ ଆସିଛନ୍ତି। ସିଆ ପାଖରେ ଯାଇ ବସିଛନ୍ତି। ଅଖିଲଙ୍କ ମୁହଁରୁ ଲାଗୁଛି ସେ ବହୁତ କାନ୍ଦିଛନ୍ତି। ସିଆ ଚିଠିକୁ ଭିତରେ ରଖିଦେଇ ଅଖିଲଙ୍କ ହାତ ଧରି ପଚାରିଛନ୍ତି, କ'ଣ ହେଲା? ତୁମେ ଏ ବିବାହରେ ଖୁସି ନୁହେଁ କି? ଅଖିଲ ଆଖିରୁ ଲୁହ ଝରଝର ହୋଇ ବୋହିଗଲା। ଅଖିଲ ସିଆଙ୍କୁ କହିଲେ, ତୁମେ କେମିତି ସବୁ ଜାଣିଲା ପରେ ମୋତେ ବିବାହ କରିଲ? ସିଆ ଚମକି ପଡ଼ିଲେ। ପଚାରିଲେ, କ'ଣ କଥା? ଅଖିଲ କହିଲେ, ମୁଁ ଯେଉଁ ବିବାହ ଦିନ ଚିଠିରେ ଲେଖିଦେଇଥିଲି। ସିଆ କହିଲେ, ବିବାହ ବ୍ୟସ୍ତତା ଭିତରେ ମୁଁ ସେ ଚିଠି ପଢ଼ି ନାହିଁ। କ'ଣ ଲେଖା ହୋଇଥିଲା କି? ଅଖିଲ କହିଲେ, ସିଆ ତୁମେ କ'ଣ କଲ? ମୁଁ ବାରମ୍ବାର ଡ୍ରାଇଭରକୁ କହିଥିଲି ତୁମକୁ କହିବା ପାଇଁ, ବିବାହ ଆଗରୁ ଏ ଚିଠିକୁ ଭଲ କରି ପଢ଼ିବା ପାଇଁ। ସିଆ କହିଲେ, ହଁ, ସେ ମୋତେ କହିଥିଲେ। ସେତେବେଳେ ମୋ ପାଖରେ ସବୁ ସାଙ୍ଗ ସମ୍ପର୍କୀୟମାନେ ଥିଲେ, ତେଣୁ ମୁଁ ଆଉ ପଢ଼ିପାରି ନଥିଲି। ଆଉ ଚିଠିକୁ ମୋ ବ୍ୟାଗରେ ରଖି ଭୁଲି ଯାଇଥିଲି। ଓଃ ସିଆ, ତୁମେ କ'ଣ ଏ କଲ? କାହିଁକି ଏ ବିବାହ କଲ? ଅଖିଲ କହି ଜୋରରେ କାନ୍ଦିବାକୁ ଲାଗିଲେ। ସିଆ ଚମକି ଯାଇ ଅଖିଲଙ୍କ ହାତକୁ ଜୋରରେ ଜାବୁଡ଼ି ଧରି ପଚାରିଲେ, ତୁମେ ଏ ବିବାହରେ ଖୁସି ନୁହଁ? ଆଉ କାହାକୁ ଭଲ ପାଅ କି? ଅଖିଲ କହିଲେ, ନା ନା ସିଆ, ମୋ ଜୀବନରେ ପ୍ରଥମ ଝିଅ ତୁମେ। କିଛି ଦିନ କଥାବାର୍ତ୍ତାରେ ତୁମକୁ ମୁଁ ନିଜର ଭାବି ନେଇଛି। ମୁଁ ତୁମକୁ ବହୁତ ଭଲ ପାଏ ସିଆ। ମୁଁ ବି ତୁମକୁ ବହୁତ ଭଲ ପାଇ ବସିଛି। ଏକଥା ସିଆ କହିଲେ। ତୁମେ ମୋ ମନର ଦେବତା ହୋଇ ସାରିଛ। ତେବେ କ'ଣ ପାଇଁ ତୁମେ ଏ ବିବାହରେ ଖୁସି ନଥିଲ? ତେବେ କ'ଣ ପାଇଁ ତୁମେ ଏ ବିବାହରେ ଖୁସି ନ ହୋଇ ଆମ ସମ୍ପର୍କରେ ପ୍ରଶ୍ନ କରୁଛ? ଅଖିଲ କହିଲେ, ମୁଁ ତୁମ ଯୋଗ୍ୟ ନୁହେଁ ସିଆ। ମୁଁ ଗୋଟିଏ କିନ୍ନର। ମୋ ଜନ୍ମ ଘରେ ହୋଇଥିଲା। ଗାଁର ବୈଦ୍ୟ ସବିତା ମା ମୋ ଜନ୍ମ ସମୟରେ ମାଙ୍କ ଚିକିତ୍ସା କରିଥିଲେ। ସେ ବାପାଙ୍କୁ କହିଥିଲେ ମୁଁ ବୋଧେ କିନ୍ନର, ଜମିଦାର ଘରର ଛୁଆ ମୁଁ। କାଳେ ସବୁ ଜାଣିଲେ ଆମ ବଂଶ ଉପରେ ପ୍ରଶ୍ନ ହେବ, ସେଥିପାଇଁ ଏକଥା କେବଳ ବାପା ମା, ମୁଁ ଆଉ ଜେଜେମା ଜାଣନ୍ତି। ମୋ ପରେ ବାପା ମାଙ୍କ 3ଟି ଝିଅ ହେଲେ ଆଉ ପୁଅ ହେଲା ନାହିଁ। ସେଥିପାଇଁ ସମାଜ ଆଗରେ ମୁଁ ଏ ବଂଶର ଗୋଟିଏ ମାତ୍ର ଉତ୍ତରାଧିକାରୀ। ମୋ ପ୍ରକୃତ ପରିଚୟ ଲୁଚାଇବାକୁ ଯାଇ ମୋର କେବେ ଶାରୀରିକ ପରୀକ୍ଷା କରି ଦେଖା ହୋଇନାହିଁ। କିନ୍ତୁ ଏତିକି ଜଣାଅଛି ମୁଁ କିନ୍ନର। ସେଥିପାଇଁ ମୁଁ ବିବାହ ପାଇଁ ରାଜି ନଥିଲି।
ମୋ ପାଇଁ କେହି ନିଜ ଜୀବନ ବର୍ବାଦ କରୁ ତାହା ମୁଁ ଚାହୁଁନଥିଲି। ହେଲେ ବାପା ମା ଜେଜେମାଙ୍କ ମନ ରଖିବାକୁ ଯାଇ ମୁଁ ହଁ ମାରିଲି। ସିଆ କାଠ ପରି ଅଖିଲଙ୍କୁ ଅନାଇ ରହିଛନ୍ତି। ଆଖିରୁ ଲୁହ ବହି ଯାଉଛି। ବାସର ରାତି ତାଙ୍କ ପାଇଁ ଅମାବାସ୍ୟାର ରାତି ହୋଇଗଲା। ରାତି ତ ଅଛି, ହେଲେ ଜହ୍ନ ସେ ରାତିରୁ ହଜିଗଲା ପରି ତାଙ୍କୁ ଲାଗିଲା। ସିଆ ହାତ ଅଖିଲଙ୍କ ହାତରୁ ଖସିଗଲା। ଅଖିଲ କହିଲେ, ମୁଁ ଏ ବିଷୟରେ ବାରମ୍ବାର ତୁମକୁ କହିବାକୁ ଚାହିଁଛି, ହେଲେ ଜେଜେମାର ରାଣ ପାଇଁ କହିପାରି ନାହିଁ। ଶେଷରେ ମୁଁ ଆଉ ରହିପାରିଲି ନାହିଁ। ତୁମ ପାଖକୁ ଚିଠିରେ ଲେଖି ପଠେଇଦେଲି। ସେଥିରେ ସବୁ ଲେଖି ମୋ ଚରିତ୍ର ଉପରେ ଆଙ୍ଗୁଠି ଉଠାଇ ବିବାହ କରିବା ପାଇଁ ମନା କରିବାକୁ କହିଥିଲି। ବର ହୋଇ ଗଲା ବେଳକୁ ମୁଁ ଭାବିଥିଲି ତୁମେ ବିବାହ ପାଇଁ ମନା କରିଦେବ, ହେଲେ ତୁମେ ଖୁସିରେ ଖୁସିରେ ମୋ ଜୀବନ ସଙ୍ଗିନୀ ହୋଇ ଏ ଘରକୁ ଆସିଗଲ। ମୁଁ ତୁମକୁ ସବୁ ଖୁସି ଦେଇପାରିବି, ହେଲେ ତୁମ ଦେହର ଭୋକ ମେଣ୍ଟାଇବାକୁ ବୋଧେ ମୁଁ ଅକ୍ଷମ। ତୁମକୁ ଶାରୀରିକ ସୁଖ ମୁଁ ଦେଇପାରିବି ନାହିଁ ବୋଧେ। ସିଆ ଭୋ ଭୋ ହୋଇ କାନ୍ଦି କାନ୍ଦି ଖଟ କଡ଼ରେ ତଳେ ବସି ପଡ଼ିଛନ୍ତି। ତାଙ୍କ ସବୁ ସପନରେ ଲୁହ ଲହରୀ ପରି ମାଡ଼ିଗଲା। ଜୀବନ ଏବେ ଶୁଷ୍କ ମରୁଭୂମି। ସିଆ କାନ୍ଦି କାନ୍ଦି ଅଖିଲଙ୍କୁ ପ୍ରଶ୍ନ କରିଛନ୍ତି, ଏଥିରେ ଭୁଲ କାହାର? ଅଖିଲେ ପ୍ରଶ୍ନ ଉତ୍ତର ନ ଦେଇପାରି ମୁଣ୍ଡ ନୁହାଁଇ ଛିଡ଼ା ହୋଇଛନ୍ତି। କିଛି ସମୟ ପରେ ଅଖିଲ କହିଛନ୍ତି, ସିଆ, ମୋତେ କ୍ଷମା କରିଦିଅ। ମୋ ପାଇଁ ତୁମର ଆଜି ଏ ଅବସ୍ଥା। ତୁମେ ଗୋଟିଏ କାମ କରିବ, ଅଷ୍ଟମଙ୍ଗଳାରେ ତୁମ ଘରକୁ ଗଲେ ଆଉ ଏଠାକୁ ଆସିବ ନାହିଁ। ତୁମ ଘରେ ମୋ ବିଷୟରେ ଯାହା ବି ପାରିବ ସତ ମିଛ କରି କହିଦେବ, ଯେମିତିକି ମୁଁ ମଦୁଆ ମାତାଲି। ମୁଁ ଦିନରେ ତୁମ ଉପରେ ହାତ ଉଠାଇଛି, ଆଉ ମୋର ଅନ୍ୟ ଝିଅ ସହିତ ସମ୍ପର୍କ ଅଛି। ଏସବୁ କହି ତୁମେ ମୋ ଠାରୁ ଛାଡ଼ପତ୍ର ନେଇ ନିଜ ଜୀବନ ନୂଆ କରି ଆରମ୍ଭ କରିବ। ତୁମ ଭବିଷ୍ୟତ ପାଇଁ ମୁଁ ସବୁଦିନ ଖର୍ଚ୍ଚ କରିବାକୁ ରାଜି ଅଛି, ହେଲେ ଏବେ ଘରେ କାହାକୁ କିଛି କହିବ ନାହିଁ। ଏତିକି କହି ଅଖିଲ ସିଆଙ୍କ ହାତ ଧରି ତାଙ୍କୁ ଉଠାଇ ଖଟରେ ଶୋଇବାକୁ କହି ନିଜେ ମସିଣା ବିଛାଇ ଶୋଇଲେ। ବାସର ରାତି ପରଦିନ ଘରୁ ସବୁ ବନ୍ଧୁବାନ୍ଧବ ପଳାଇଲା ପରେ ଅଖିଲର ମା ଆଉ ଜେଜେମା ସିଆ ମୁହଁ ଶୁଖାଇ ବସିଥିବା ଦେଖି ସିଆ ପାଖକୁ ଗଲେ। ସିଆକୁ ଯାଇ କହିଲେ, ମାରେ, ଆମେ ଜାଣିଛୁ ତୁ କାଲି ରାତିରେ ସବୁ ଜାଣି ସାରିଥିବୁ। ଘରର ମର୍ଯ୍ୟାଦା ବଞ୍ଚାଇବା ପାଇଁ ଆମେ ଅଖିଲର ବିବାହ ତୋ ସହ କରାଇଲୁ, ହେଲେ ଏବେ ଆମେ ଭାବୁଛୁ ଆମେ ତୋ ସହ ଅନ୍ୟାୟ କରିଛୁ। ଦୟାକରି ଆମକୁ କ୍ଷମା କରିଦେ। ସିଆ ମୁହଁରୁ ସେଇ ଗୋଟିଏ ପ୍ରଶ୍ନ, ମୋ ସହିତ କାହିଁକି? ଏଥିରେ ଭୁଲ କାହାର? ଶାଶୁ ଆଉ ଜେଜେମାଙ୍କ ମୁହଁ ଚୁପ୍। ସବୁ ଖାଲି ଏବେ ଅବଶୋଷ କରୁଛନ୍ତି, କାହିଁକି ଅଖିଲଙ୍କ ବିବାହ କରାଇ ଗୋଟିଏ ଝିଅର ଜୀବନକୁ ବର୍ବାଦ କରିଦେଲେ। ସିଆଙ୍କୁ କିନ୍ତୁ ସମସ୍ତେ ବହୁତ ଭଲ ପାଉଥିଲେ। ତାଙ୍କ ଶାଶୁ ଘରେ ଗୋଟିଏ ବୋଲି ଭାଉଜ ବୋଲି 3 ନଣନ୍ଦ ତାଙ୍କ ପାଖରେ ସବୁବେଳେ ରହୁଥିଲେ। ତାଙ୍କ ସେବା ଯତ୍ନ ବି କରୁଥିଲେ। ଜେଜେମା ଶାଶୁ ସିଆ ସହ ଥଟ୍ଟା ମଜା କରୁଥିଲେ। ଅଖିଲଙ୍କ ସାଙ୍ଗମାନେ ଭାଉଜ ବୋଲି କେତେ ଥଟ୍ଟା ମଜା କରୁଥିଲେ। ସିଆ ବାପା ଫୋନ କରି ସିଆକୁ କହିଲେ, ପୌଷ ମାସ ପଡୁଥିବାରୁ ସେ ମାସେ ପରେ ହଳଦୀ ଗୋଡ଼ ଧୋଇବାକୁ ବାପ ଘରକୁ ଯିବେ। ଅଖିଲଙ୍କ ସିଆଙ୍କ ବାପା ମାଙ୍କ ସହ ଫୋନରେ କଥାବାର୍ତ୍ତା ସିଆର ମନକୁ ଆହୁରି ଅଖିଲଙ୍କ ଆଡ଼କୁ ଟାଣୁଥାଏ। ଅଖିଲ ସିଆଙ୍କ ସବୁ କଥା ବୁଝୁଥିଲେ। ଶୀତ ରାତିରେ ନିଜେ ତଳେ ଥଣ୍ଡାରେ ଶୋଇ ସିଆଙ୍କୁ ଖଟ ଉପରେ ଶୋଇବାକୁ ଦେଉଥିଲେ। ସିଆ କୋଠରୀରେ ଏକା ଥିଲେ, ନକ୍ କରି ଭିତରକୁ ଯାଉଥିଲେ। କେବେ ବି ସିଆଙ୍କୁ ଆଖି ଉଠାଇ ଦେଖୁନଥିଲେ କି ସିଆଙ୍କୁ ଛୁଇଁ ବି ନଥିଲେ। ଅଖିଲଙ୍କ ବାପା ମା ତାଙ୍କୁ ତାଙ୍କର ବଡ଼ ଝିଅ ପରି ବ୍ୟବହାର କରୁଥିଲେ। ଏମିତି ଗୋଟିଏ ମାସ କେମିତି ହସ ଖୁସିରେ କଟିଗଲା ଜଣା ପଡ଼ିଲା ନାହିଁ। ଅଖିଲ ବାହୁଡ଼ା ଯିବା ଆଗ ଦିନ ସିଆଙ୍କ ପାଖରେ ବସି କହିଲେ, ମୋ ପରିବାର ପାଇଁ ତୁମେ ବହୁତ କଷ୍ଟ କରିଛ, ଆମକୁ କ୍ଷମା କରିଦେବ। ଖୁବ୍ ଶୀଘ୍ର ତୁମକୁ ଏ ବନ୍ଧନରୁ ମୁଁ ମୁକ୍ତି କରିଦେବି। ଏ ଘରେ ତୁମର ଆଜି ଶେଷ ରାତି। ଏହା କହି ଅଖିଲ ଶୋଇବାକୁ ଗଲେ। ହେଲେ ରାତିଯାକ ଅଖିଲ ଆଉ ସିଆ ନ ଶୋଇ କାନ୍ଦୁଛନ୍ତି। ସକାଳ ହେଲା। ଅଖିଲ ଘରେ ବାପା ମା ଆଉ ଜେଜେମାଙ୍କୁ ସବୁ କହିଲେ। ସେ କହିଲେ, ଭଉଣୀମାନଙ୍କୁ ଏତିକି କହିଲେ, ସିଆ ଏ ବିବାହରେ ଖୁସି ନୁହନ୍ତି। ସେ ଆଉ ଏ ଘରକୁ କେବେ ବି ଆସିବେନି।
ଏହା ଶୁଣି ସବୁ କାନ୍ଦୁଛନ୍ତି। ସିଆ ସମସ୍ତଙ୍କୁ ଶେଷ ଥର ପାଇଁ ଦେଖା କରି ବାହାରୁଛନ୍ତି, ହେଲେ ଆଖିରୁ ଲୁହ ଝରଝର ହୋଇ ବହି ଯାଉଛି। କାହାରି ମୁହଁରୁ କିଛି କଥା ବାହାରୁ ନାହିଁ। ସବୁ ଅଶ୍ରୁରେ ବୁଡ଼ି ରହିଛନ୍ତି, ଯେମିତି ସେ ଘର ଏବେ ମରୁଭୂମି ପାଲଟି ଯାଇଛି। ସିଆଙ୍କୁ ନେଇ ଘରେ ଛାଡ଼ି ପଳାଇ ଆସିବାକୁ ବାହାରିଲା ବେଳକୁ ସିଆଙ୍କ ବାପା, ମା, ଭାଇ, ଭଉଣୀ ସବୁ ତାଙ୍କୁ ଅଟକାଇବାରୁ ସେ ଘରକୁ ଫୋନ କରି ସେଠାରେ ରହିଯାଇଛନ୍ତି। ସିଆ ଦେଖୁଥାନ୍ତି ନିଜ ମନର କଷ୍ଟ କାହାକୁ ନ କହି ମନ ଭିତରେ ରଖିଛନ୍ତି। ସେ ଦିନ ରାତିରେ ହଠାତ୍ ସିଆ ବାପାଙ୍କ ହୃଦଘାତ ହେଲା। ସେ ଅଚେତ ହୋଇଗଲେ। ଅଖିଲ ସଙ୍ଗେ ସଙ୍ଗେ ତାଙ୍କୁ କୁହୁଡ଼ି ରାତିରେ ସହରରେ ଡାକ୍ତରଖାନାକୁ ସିଆଙ୍କ ସହ ନେଇ ତାଙ୍କୁ ଚିକିତ୍ସା କରାଇ ଆଣିଲେ। 2 ଦିନ ସେଠାରେ ରହି ସିଆଙ୍କ ବାପାଙ୍କ ସେବା ଯତ୍ନ କଲେ। ସିଆଙ୍କ ବାପା ଠିକ୍ ହେବାରୁ ଅଖିଲ ସିଆଙ୍କ ମାଙ୍କୁ କହିଲେ, ବାପା ପୁରା ଠିକ୍ ହେଲା ପରେ ମୁଁ ଆସିକି ସିଆକୁ ନେଇଯିବି। ତାପରେ ସିଆଙ୍କ କୋଠରୀକୁ ଗଲେ ସିଆଙ୍କୁ ଶେଷ ଥର ଦେଖା କରିବାକୁ। ସିଆ ଅଖିଲଙ୍କୁ ପଛ କରି ଛିଡ଼ା ହୋଇ ଭାବୁଥାନ୍ତି, କେତେ ଭଲ ଲୋକ ସେ। ମୁଁ କ'ଣ ଏତେ ସ୍ୱାର୍ଥପର? ସେ କିନ୍ନର ବୋଲି ମୋର ତାଙ୍କୁ ଛାଡ଼ିଦେବା କ'ଣ ଠିକ୍ ହେବ? ଏଥିରେ ଭୁଲ କାହାର? ଅଖିଲ ଯାଇ ସିଆଙ୍କ ହାତ ଧରି କ୍ଷମା ମାଗିଲେ ଓ କହିଲେ, ତୁମେ ସବୁବେଳେ ଖୁସିରେ ରୁହ, କେବେ କାନ୍ଦିବ ନାହିଁ। ଯାହା ଦରକାର ହେବ ମୋତେ କହିବ। ଏବେ ବାପାଙ୍କ ଦେହ ଭଲ ନାହିଁ। ଘରେ ଆମ ସମ୍ପର୍କ ବିଷୟରେ ତୁମେ ପରେ କହିବ। ଏତିକି କହି କାନ୍ଦି କାନ୍ଦି ଅଖିଲ ପଳାଇ ଆସୁଥାନ୍ତି। ସିଆ ଦୌଡ଼ି ଯାଇ ଅଖିଲଙ୍କୁ ପଛପଟୁ ଜାବୁଡ଼ି ଧରିଲେ। କହିଲେ, ତୁମେ କିନ୍ନର ହେବା ଏଥିରେ ଭୁଲ କାହାର? ନା ତୁମର ନା ମୋର। ଯାହା ଘଟିଛି ତାହା ଆମ ଭାଗ୍ୟର ଖେଳ। ତୁମେ ମୋତେ ଛାଡ଼ିକି ଯାଅ ନାହିଁ। ମୁଁ ତୁମ ବିନା ବଞ୍ଚିପାରିବି ନାହିଁ। ମୋର ଶାରୀରିକ ସୁଖ ଦରକାର ନାହିଁ। ତୁମେ ଯେତିକି ଦେବ ସେଥିରେ ମୁଁ ସନ୍ତୁଷ୍ଟ ହେବି। ହେଲେ ତୁମ ପରି ଦେବତା ଠାରୁ ମୁଁ ଗୋଟିଏ ବି ଦିନ ଦୂରେଇ ରହିପାରିବି ନାହିଁ। ମୁଁ ମୋ ମନ୍ଦିର ତୁଲ୍ୟ ଆମ ଘରକୁ ଯିବାକୁ ଚାହେଁ। ଏହା ଶୁଣି ଅଖିଲ ଘୂରି ପଡ଼ି ସିଆଙ୍କୁ ଜାବୁଡ଼ି ଧରିଲେ ଆଉ ପଚାରିଲେ, ସିଆ ତୁମେ ସତ କହୁଛ? ମୋତେ କେବେ ଛାଡ଼ିବନି ତ? ସିଆ କହିଲେ, ହଁ, ଯଦି ଆମର ଡାକ୍ତରୀ ଚିକିତ୍ସା ପରେ ବି ଛୁଆ ନ ହେବ ତାହେଲେ ଆମେ ଅନାଥ ଆଶ୍ରମରୁ ଗୋଟିଏ ଛୁଆ ଆଣି ତାକୁ ଆମ ଛୁଆର ପରିଚୟ ଦେବା। ଦୁହେଁ ଏବେ ପୁରା ଖୁସି। ଦୁହେଁ ଦୁହିଁଙ୍କ ଓଠରେ ଚୁମ୍ବନ ଦେଇ ଖୁସିରେ ପରସ୍ପରକୁ ଧରି ଛିଡ଼ା ହୋଇଥାନ୍ତି, ଯେମିତି ଦୁଇ ଆତ୍ମାର ମିଳନ ହୋଇଗଲା। ସିଆ ନିଜ ମନ୍ଦିର ତୁଲ୍ୟ ଘରକୁ ଯିବା ପାଇଁ ଚାହୁଁଥାନ୍ତି, ହେଲେ ଅଖିଲ ତ ମାଙ୍କୁ ମନା କରିଥିଲେ। କ'ଣ କରିବେ ଆଉ ସିଆ? କିନ୍ତୁ ସିଆର ମନ କଥା ସିଆଙ୍କ ବାପା ମା ବୁଝିପାରି ତାଙ୍କୁ ଅଖିଲଙ୍କ ସହ ଯିବାକୁ କହିଲେ। ସିଆ ଆଉ ଅଖିଲ ଖୁସି ମନରେ ଘରକୁ ଗଲେ। ସନ୍ଧ୍ୟା ସମୟରେ ଘରେ ପହଞ୍ଚିଲେ। ହଠାତ୍ ସିଆ ପୁଣି ଫେରି ଆସିବା ଦେଖି ଅଖିଲଙ୍କ ଘରେ ସବୁ ଖୁସି ହୋଇଗଲେ। ଯେମିତି ମୂର୍ଚ୍ଛା ହୋଇଥିବା ଗଛରେ ପାଣି ପଡ଼ିଗଲେ ତାହା ପୁଣି ସତେଜ ହୋଇଯାଏ। କିଛି ଦିନ ପରେ ସିଆ ଅଖିଲଙ୍କ ଅସୁବିଧା ବିଷୟରେ ବୈଦ୍ୟ ସବିତା ମାଙ୍କ ଠାରୁ ସବୁ ବୁଝିଲେ। ତାହା ବିଷୟରେ ଇଣ୍ଟରନେଟରେ ଖୋଜି ଜାଣିଲେ ଏମିତି 100ରୁ 1% ପୁଅଙ୍କ ପାଖରେ ଏ ଅସୁବିଧା ଦେଖାଯାଏ। କିନ୍ତୁ ସେମାନେ କିନ୍ନର ନୁହନ୍ତି। ଡାକ୍ତରୀ ଚିକିତ୍ସା ଆଉ ଅପରେସନ ଦ୍ୱାରା ପୁଅମାନେ ଭଲ ହୋଇଯାଆନ୍ତି। ସିଆ ଶାଶୁଙ୍କୁ ସବୁ କହିଲେ। ଶାଶୁ ସିଆଙ୍କ କଥାରେ ରାଜି ହୋଇଗଲେ ଏବଂ ଶ୍ୱଶୁରଙ୍କୁ ମଧ୍ୟ ବୁଝାଇ କହିବାରୁ ଶ୍ୱଶୁର ମଧ୍ୟ ପୁଅର ଚିକିତ୍ସା ପାଇଁ ରାଜି ହୋଇଗଲେ। ବାହାଘର ପରେ ପୁଅ ବୋହୂ ବୁଲିବାକୁ ଯାଉଛନ୍ତି କହି ଅଖିଲ ଆଉ ସିଆଙ୍କୁ ଅଷ୍ଟ୍ରେଲିଆକୁ ଚିକିତ୍ସା ପାଇଁ ପଠାଇଲେ। ଡାକ୍ତର କହିଲେ, 2 ଥର ଅପରେସନ ହେଲା ପରେ ସେ ଅନ୍ୟ ପୁରୁଷଙ୍କ ପରି ଠିକ୍ ହୋଇଯିବେ ଏବଂ ଶାରୀରିକ ସମ୍ପର୍କ ରଖିବାରେ କିଛି ଅସୁବିଧା ହେବ ନାହିଁ। ଅଖିଲଙ୍କର ପ୍ରଥମ ଅପରେସନ ପରେ ସେମାନେ ଘରକୁ ପଳାଇ ଆସିଲେ। ଆଉ 6 ମାସ ପରେ ଆଉ ଥରେ ତାଙ୍କର ଅପରେସନ ହେଲା। ତାପରେ ଅଖିଲ ଏବଂ ଅନ୍ୟ ପୁରୁଷଙ୍କ ପରି ଶାରୀରିକ ସମ୍ପର୍କ ରଖିବାରେ ସକ୍ଷମ ହେଲେ। ଆଉ କେହି ବି ଅଖିଲଙ୍କ ଅସୁବିଧା ବିଷୟରେ ଜାଣିପାରିଲେ ନାହିଁ। ଦ୍ୱିତୀୟ ଅପରେସନ ମାସେ ପରେ ଅଖିଲ ଆଉ ସିଆଙ୍କ ବାସର ରାତି ଆସିଲା। 2 ବର୍ଷ ହେଲାଣି ବିବାହକୁ। ଅପେକ୍ଷା କରିଥିଲେ ଦୁହେଁ ସେହି ମିଳନର ବାସର ରାତିକୁ। ଆଜି 2 ଆତ୍ମାର ସବୁଦିନ ପାଇଁ ମିଳନ ହେଲା। ଦୁହେଁ ଦୁହିଁଙ୍କ ଆଖିରେ ବୁଡ଼ିଯାଇ ମିଶିଗଲେ ସବୁଦିନ ପାଇଁ। ଏବେ ସିଆ ଏବଂ ଅଖିଲ ଦୁହିଁଙ୍କ ଦାମ୍ପତ୍ୟ ଜୀବନ ପୁରା ହସ ଖୁସିରେ ଭରପୁର ଅଛି।
6 ମାସ ପରେ ସିଆ ଗର୍ଭବତୀ ହେଲେ। ତାଙ୍କର ଗୋଟିଏ ସୁସ୍ଥ ସବଳ ପୁଅଟିଏ ହେଲା। ଏହାକୁ ହିଁ କୁହାଯାଏ ଭାଗ୍ୟର ଖେଳ। ଆପଣଙ୍କୁ ଅନୁରୋଧ, ଏହି କାହାଣୀଟି ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଛି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।